হে তুম জয় সর্বত্র রে। আসিল তুমে শান্তি হই ধরারে, হেউ প্রভু হে তুম জয় সর্বত্র রে। প্রিয় শ্ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପବିତ୍ରତମ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥି ଲିଖିତ ସୁସମାଚାର 11 ଅଧ୍ୟାୟର 22 ପଦରେ ଆମମାନେ ଏହିପରି ପାଠ କରୁ, ତଥାପି ମୁଁ ତୁମମାନଙ୍କୁ କହୁଅଛି, ବିଚାର ଦିନରେ ତୁମମାନଙ୍କର ଦଶା ଅପେକ୍ଷା ସୋର ଓ ସିଦୋନର ଦଶା ସହନୀୟ ହେବ। ମନୁଷ୍ୟ ନିଜର ପାପ ହେତୁ ନରକରେ ତ ଦଣ୍ଡ ଭୋଗିବ, ମାତ୍ର ସେ ମୁଖ୍ୟ ରୂପେ ଏଥିପାଇଁ ଦଣ୍ଡ ଭୋଗିବ କାରଣ ସେ ଈଶ୍ୱରଙ୍କର ପ୍ରସ୍ତୁତ ମୁକ୍ତିର ପଥ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବଳିଦାନକୁ ଅଗ୍ରାହ୍ୟ କରିଅଛି। ନରକରେ ସେହି ଦଣ୍ଡ ଏହିପରି ଭୟାନକ ହେବ ଯେ ତା ଅପେକ୍ଷା ସୋର ଓ ସିଦୋନର ଦଣ୍ଡ ସହନୀୟ ହେବ। ନରକରେ ଯେ କେବଳ ପାପ ପାଇଁ ଦଣ୍ଡ ମିଳିବ ତା ନୁହଁ, ମାତ୍ର ପ୍ରତ୍ୟେକ ସୁଯୋଗ ଅଣଦେଖା କରିଥିବାରୁ ମଧ୍ୟ ଦଣ୍ଡ ମିଳିବ। ଯେତେବେଳେ କଫରନାହମର ଲୋକଙ୍କୁ ପ୍ରଭୁ ଯୀଶୁ ସେମାନଙ୍କୁ ସୁଯୋଗ ବିଷୟ କହିଲେ, ସେମାନେ ତାହା ଅଗ୍ରାହ୍ୟ କରିବାରୁ ନରକରେ ଦଣ୍ଡିତ ହେବେ। ସୋର ଓ ସିଦୋନର ପାପ ବଡ଼ ଥିଲା, ମାତ୍ର ତାଠାରୁ ଅଧିକ ବଡ଼ ପାପ ହେଉଛି ମନୁଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିବା। ମନୁଷ୍ୟ ଯେପରି ଏହି ଦଣ୍ଡରୁ ରକ୍ଷା ପାଇପାରିବ, ତେଣୁ ଈଶ୍ୱର ଆମମାନଙ୍କୁ ତାଙ୍କ ସୁସମାଚାର ଜଣାଇବା ନିମନ୍ତେ ଆଜ୍ଞା ଦେଇଅଛନ୍ତି। ପୁଣି ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି, ଏହା ଈଶ୍ୱର ଆଜ୍ଞା ଦିଅନ୍ତି। ସୁସମାଚାର ଶ୍ରବଣ କରିବାର ସୁଯୋଗ ଆପଣ ଯେପରି ଅବହେଳା ନ କରନ୍ତି ତଥା ଈଶ୍ୱରଙ୍କର ଆଜ୍ଞା ମାନି ପରିତ୍ରାଣ ପ୍ରାପ୍ତ ହୋଇପାରନ୍ତି, ଏଥିପାଇଁ ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ଆମର ଏହି ପ୍ରାର୍ଥନା।